ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଗସ୍ତ ଦେଇ ବିଦ୍ୟାଳୟ ଉଦ୍ଘାଟନ କରିଲେ ମୋହନା ବିଧାୟକ। ମାଣ୍ଡିମେରା ପଞ୍ଚାୟତରେ ନିର୍ମାଣ ହୋଇଥିବା ବିଦ୍ୟାଳୟଟି ବହୁଦିନ ଧରି ପଡ଼ି ରହିଥିଲା। ଆଜି ବିଧାୟକ ଦାଶରଥୀ ଗମାଙ୍ଗ, ବିଡ଼ିଓ ବଂଶୀଧର ଖୁସଲା, ବ୍ଲକ ଅଧ୍ୟକ୍ଷ ସୁକି ସବର, ଅଡ଼ବା ଜିଲ୍ଲା ପରିଷଦ ବାଳକୃଷ୍ଣ ମଲ୍ଲିକ ଓ ସରକାରୀ କର୍ମଚାରୀ ଓ କଂଗ୍ରେସର ବହୁ କର୍ମୀମାନେ ବାଜା ବଜାଇ ଫୁଲ ଦେଇ ସ୍ୱାଗତ କରିଥିଲେ। ଅଞ୍ଚଳର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ ଅସୁବିଧା ଲାଗି ରହିଥିବା ବହୁବାର ଅଭିଯୋଗ ପରେ ପ୍ରଥମ ଥର ଆଜି ଆମର ପଞ୍ଚାୟତରେ ଉଦ୍ଘାଟନ କରିଥିଲେ ବୋଲି ଗ୍ରାମବାସୀ କହିଥିଲେ। ଆଗରୁ ଆମର ଏହି ଅଞ୍ଚଳର ମାଓପ୍ରବଣ ହୋଇଥିବାରୁ ଏଠାକୁ କୌଣସି ନେତା ଆସିନଥିଲେ ବୋଲି ସ୍ଥାନୀୟ ଲୋକେ କହିଥିଲେ। ସ୍ୱପ୍ନ ପୂରା ହୋଇଥିବା ଅଞ୍ଚଳବାସୀ କହିଛନ୍ତି। ଅନ୍ୟପଟେ ବିଧାୟକ ଖାରିଗୁଡ଼ା ଓ ମାଣ୍ଡିମେରା ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।